ବିବାହ ପରେ ଶାଶୁଘରେ ସବିତା ପଲେଇଙ୍କର ପ୍ରଥମ ଦିନ କେମିତି କଟିଲା, ଆସନ୍ତୁ ଜାଣିବା। ଆପଣମାନଙ୍କର ପ୍ରିୟ କନ୍ୟାଦାନ ଧାରାବାହିକର ଅଭିନେତ୍ରୀ ସବିତା ପଲେଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ବିବାହ ପରେ ଏବେ ଶାଶୁଘରେ ଅଛନ୍ତି। ଶାଶୁଘରେ ସବିତାଙ୍କର ପ୍ରଥମ ଦିନ କେମିତି କଟିଛି, ସେ ନିଜର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତା ସହିତ ନିଜର ଶାଶୁଘର ଲୋକ କେମିତି, ଶାଶୁଘରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତା ସହିତ ଶାଶୁଘରେ ସ୍ୱାମୀ କେମିତି କ'ଣ ପାଇଁ ନିଜର ବାହାଘର ସମ୍ପର୍କରେ ପୂର୍ବରୁ ଜଣାଇନଥିଲେ, ସବୁ ସମ୍ପର୍କରେ ମୁହଁ ଖୋଲି କହିଛନ୍ତି। ତା ସହ ଶାଶୁ ତାଙ୍କର ବାହାଘରରେ କ'ଣ ସବୁ ଉପହାର ଦେଇଛନ୍ତି, ସବୁ ଡିଟେଲ୍ସରେ ଆପଣମାନେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ କନ୍ୟାଦାନ ଧାରାବାହିକର ସବିତା ପଲେଇଙ୍କୁ, ସବିତାଙ୍କୁ ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସବିତା ପଲେଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବିବାହ ପରେ ଶାଶୁଘରେ ଏବେ ଅଛନ୍ତି ସବିତା ପଲେଇ। ଶାଶୁଘରୁ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି, ଯେଉଁ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ତା ସହିତ ସେ ନିଜର ପରିବାର ସମ୍ପର୍କରେ, ଶାଶୁ ଶ୍ୱଶୁର, ଶାଶୁଘରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ଶାଶୁଘର କେମିତି ଏବଂ ନିଜର ବାହାଘରକୁ ନେଇ କ'ଣ ପାଇଁ ପୂର୍ବରୁ ଜଣାଇ ନଥିଲେ, ଯାହାକୁ ବିବାହ କରନ୍ତି ଅର୍ଥାତ୍ ସ୍ୱାମୀ କ'ଣ କରନ୍ତି, ସବୁ ସମ୍ପର୍କରେ ମୁହଁ ଖୋଲି କିଛି କିଛି କଥା କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ସବିତା ପଲେଇଙ୍କୁ ଆପଣମାନେ କନ୍ୟାଦାନ ଧାରାବାହିକରେ ଦେଖିଥିଲେ। ତାଙ୍କର ଅଭିନୟକୁ ସାରା ଓଡ଼ିଶାବାସୀ ବେଶ ପସନ୍ଦ କରୁଥିଲେ। ବର୍ତ୍ତମାନ ସମୟରେ ସେ ସିରିଏଲ ଠାରୁ ଦୂରକୁ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବିବାହ ପରେ ନିଜର ଶାଶୁଘର ସମ୍ପର୍କରେ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତା ସହିତ ସେ ମଧ୍ୟ ନିଜ ଶାଶୁଘରର ପ୍ରଥମ ଦିନ ଲୁକ୍କୁ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ବଧୂ ବେଶରେ ସବିତା ପଲେଇ ଶାଶୁଘରେ କେମିତି ଲାଗୁଛନ୍ତି। ବେକରେ ରହିଛି ମଙ୍ଗଳସୂତ୍ର, ମଥାରେ ସିନ୍ଦୁର। ତା ସହିତ ସେ ମଧ୍ୟ କହିଛନ୍ତି କି ବହୁତ ଜଲ୍ଦି ସେ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ନିଜର ଶାଶୁଘର ସମ୍ପର୍କରେ ସବୁ।